ଠିକ୍ ଅଛି ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଏକ୍ସରସାଇଜ୍। ମୁଁ ଆଜି 15ରୁ 20 ମିନିଟ୍ ଏକ୍ସରସାଇଜ୍ କରିବି, ତ ଆପଣଙ୍କୁ କିଛି ସେୟାର କରିବି, ତ ଆପଣ ବି ପ୍ରତିଦିନ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଆପଣ ଡେଲି ବେସିସ୍ରେ ଏକ୍ସରସାଇଜ୍ କାର୍ଡ଼ କରନ୍ତୁ, କାହିଁକି ନା ଆପଣ ଲାଇଫ୍ରେ କିଛି ନା କିଛି ଆମର ଆକ୍ଟିଭିଟି କରିବା ଦରକାର। ଯଦି ଆପଣ ଅଫିସ୍ ଯାଉଛନ୍ତି, କିଛି କାମ କରୁନାହାନ୍ତି କିମ୍ବା ଅଳ୍ପ ବହୁତ କାମ କରୁଛନ୍ତି, ତାହେଲେ ଇଏ ତୁମକୁ ସକାଳର ଯେଉଁ ଏକ୍ସରସାଇଜ୍ ଆପଣଙ୍କୁ ବହୁତ ହେଲ୍ଥ ବେନିଫିଟ୍ ଦେବ, ଆପଣଙ୍କର ବଡ଼ିକୁ ପୁରା ଫିଟ୍ ଆଣ୍ଡ ଫାଇନ୍ ରଖିବ। ଯଦି ଆପଣ ଚାହୁଁଛନ୍ତି ଏକୁଟିଆ କରିପାରୁନାହାନ୍ତି କିମ୍ବା ଲେଜିନେସ୍ ରହୁଛି, ଆସିବା ପାଇଁ ଇଣ୍ଟରେଷ୍ଟ ହେଉନି, ଏକ୍ସରସାଇଜ୍ ଗୋଟେ ଦିନ 2 ଦିନ କରୁଛନ୍ତି, ତାହେଲେ ମୁଁ ଚାହିଁବି ଆପଣମାନେ ବି ମୋ ସହିତ କରିପାରିବେ। ସକାଳୁ କେମିତି କରିବେ ନା, ଆପଣ ମୋବାଇଲ ସାହାଯ୍ୟରେ ଆପଣ ଯେଉଁଠି ବି ରହୁଛନ୍ତି, ଆଜିକାଲି ସବୁ ୱେବିନାର ସହିତ ଆପଣ କନେକ୍ଟ ହୋଇପାରିବେ। ତ ଆସିକି ଆପଣ ଗୋଟେ ଟିମ୍ ସହିତ ଆମେ ବି ଏକ୍ସରସାଇଜ୍ ଷ୍ଟାର୍ଟ କରିପାରିବା, ଯେଉଁଥିରେ କି ମୁଁ ବି ମୋଟିଭେଟ୍ ରହିବା ସହିତ ଆପଣମାନଙ୍କୁ ବି କିଛି ଗାଇଡ଼ କରିକି ମୋଟିଭେଟ୍ ରହିପାରିବେ। ଆପଣ ପ୍ରତିଦିନ